ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ମୋ ପରିବାର ସହିତ ବହୁତ ଖୁସିରେ ଅଛି। ଆପଣମାନଙ୍କ ପରିବାର ସହିତ ଆପଣମାନେ ବି ଖୁସିରେ ଥାଆନ୍ତୁ। ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଯାଉଛି, କାରଣ ଆମର ତ ନାରୀମାନଙ୍କର ରାତି ପାହିଲେ ରୋଷେଇର ସବୁବେଳେ ଚିନ୍ତା, କ'ଣ କ'ଣ ରୋଷେଇ କରିବି। ଆଜି ମୁଁ ଭାବିଲି ଯେ ଆଜି ମୁଁ କେମିତି କ'ଣ ରୋଷେଇ କରିବି, ଆଜି ମଙ୍ଗଳବାର କ'ଣ କ'ଣ ଖାଇବା ବନେଇବି ଦି ମାନେ ବେଳା ଖାଇବା ପାଇଁ। କିନ୍ତୁ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଆଜି ମୋ ରିଲେଟିଭ୍ରେ ସମସ୍ତଙ୍କୁ ପଚାରିକି ବୁଝିକି ତାଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି, ସେଇ ହିସାବରେ ମୁଁ ବି ଆଜି ମୋ ଘରେ ରୋଷେଇ କରିଛି। ଆସନ୍ତୁ ଦେଖେଇବି ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭାତଟା ମୋ ଭାଉଜଙ୍କୁ ମୁଁ ଫୋନ୍ କରିଥିଲି ଯେ ମୋ ଭାଉଜ କହିଲେ ମୁଁ ଭାତ ବସଉଛି, ତାପରେ ମୁଁ ଭାତ କରିଦେଇଛି। ତାପରେ ମୋ ମଝିଆ ଭଉଣୀକି ଫୋନ୍ କଲି ଯେ ସିଏ ମୋତେ କହିଲା ମୁଁ ଆଜି କୋବି ଆଳୁ ତରକାରୀ କରିଛି। ତା ଘର ହିସାବରେ ମୁଁ ଆଜି କୋବି ଆଳୁ ତରକାରୀ କରିଦେଇଛି। ତାପରେ ମୋ ଯାଆକୁ ଫୋନ୍ କଲି ଯେ ସିଏ କହିଲା ମୁଁ ଜହ୍ନି ପିଠଉ ଦେଇ ଭଜା ଭାଜିଛି, ତାପରେ ମୁଁ ବି ଆଜି ଭଜା କରିଦେଇଛି। ତାପରେ ମୋ ସାନ ଭଉଣୀକି ଫୋନ୍ କଲି, ସେ କହିଲା ମୁଁ କଲରା ଚିପ୍ସକୁ ପାମ୍ପଡ଼ ବନେଇଛି। ଆଉ ଏଇଟା ମୋ ହିସାବରେ ମୁଁ ଟମାଟୋ ଖଟାଟା ବନେଇଛି। ଆଉ ଡାଲିଟା ବନେଇଥାନ୍ତି, କିନ୍ତୁ ମୋ ନଣନ୍ଦଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଉଜ ଆମର ଆଜି ଆମର ଡାଲି କେହି ଖାଉନାହାନ୍ତି, ସେଥିପାଇଁ ମୁଁ ଡାଲି କରିନି। ଆଉ ମୁଁ କହିଲି ମୁଁ ବି କରିବିନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ କରିଦେବେ। କାରଣ ଦେଖନ୍ତୁ, ମୁଁ ଆଜି ସମସ୍ତଙ୍କ ମନ ପସନ୍ଦର ସମସ୍ତଙ୍କ ଘରେ ଯାହା ଯାହା ପ୍ରିପାରେସନ୍ ହେଇଛି, ମୁଁ ବି ମୋ ଘରେ ଆଜି ମୁଁ ସେଇ ପ୍ରିପାରେସନ୍ ସବୁ କରିଛି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।